ଏବେ ଅର୍ଦ୍ଧକୁଆଁରୁ ଯାତ୍ରା ଆରମ୍ଭ କରିବା। ଅର୍ଦ୍ଧକୁଆଁର ଜାଗା ତ ଆପଣମାନେ ଦେଖିଲେ, ତ ସେଇ ଅର୍ଦ୍ଧକୁଆଁରୁ ଏବେ ଯିବା ମାତାରାଣୀଙ୍କ ଭବନ ଆଡ଼କୁ। ୱେର୍ ଟୁ ଭବନ? ତ ଯେପଟେ ସେଇପଟେ ଯେଉଁ ରାସ୍ତାଟା ଆସିଥିଲା ଅର୍ଦ୍ଧକୁଆଁରୀ ପଟରୁ, ଦୁଇପଟ ରାସ୍ତାଟା ଯେଉଁ ଦେଖାଉଥିଲି, ଦୁଇଟାଙ୍କ ରାସ୍ତା ଆସି ଏଇଠି ମିଶିଛି। ତ ମୁଁ ତ ସେଇ ଉପର ବାଟେ ଆସିଥିଲି, ଯେଉଁଟାକି ଭବନ ଯିବା ପାଇଁ ରାସ୍ତା ଥିଲା ଅର୍ଦ୍ଧକୁଆଁରୁ ସେଇପଟେ ସିଧା ରାସ୍ତାରେ। ତ ଏଇପଟେ ଯଦି ଆପଣମାନେ ତାରାକୋଟ ମାର୍ଗରୁ ଆସିଛନ୍ତି, ତାରାକୋଟ ଯେଉଁ ନୂଆ ରୋଡ଼୍ଟା, ତାରାକୋଟ ମାର୍ଗ ଏବେ କିଛି ବର୍ଷ ହେବ ବନା ହେଇଛି, ତ ସେଇଠି ଆପଣମାନଙ୍କୁ 4 କିଲୋମିଟର ଦୂରକୁ ଏଇପଟରେ ଲଙ୍ଗର ସେବା ମଧ୍ୟ ମିଳିଯିବ। ଆଉ ଏଇପଟରେ ଦେଖିପାରିଥିବେ ଏଇଠି ସବୁ ଦର୍ଶାଯାଇଛି ଅର୍ଦ୍ଧକୁଆରୀ ଯେମିତି ଉପରକୁ, ଆଉ ଏଇଟା ତାରାକୋଟ ମାର୍ଗ ସେଇ ତଳପଟ ରାସ୍ତା ଯେମିତି, ତାପରେ ଭବନ ହିମକୋଟି ମାର୍ଗ ଏଇଠି ଆସି ଯେଉଁ ମିଶିଛି, ହିମକୋଟି ମାର୍ଗରୁ ସିଧା ଭବନ ଯେମିତି ଆପଣମାନେ ଆଗରୁ ମୁଁ ଦେଖାଇଥିଲି, ଯେଉଁ ହିମକୋଟି ମାର୍ଗ ମାଧ୍ୟମରେ ଅର୍ଦ୍ଧକୁଆରୀକୁ ସ୍କିପ୍ କରିକି ଯେଉଁ ହିମକୋଟି ମାର୍ଗ ମାଧ୍ୟମରେ ଆସିବା ପାଇଁ, ତ ସେଇଟା ସବୁ ସେଇଠି ମିଶିଛି। ତ ଏପଟେ କଟ୍ରା ଯିବା ପାଇଁ ଚରଣ ପାଦୁକା ରିଟର୍ନ ଯିବା ପାଇଁ, ତ ଏବେ ଯିବା ଆମେ ଏଇପଟେ ଭବନ ହିମକୋଟି ମାର୍ଗ ଦେଇକି ଏଇ ରାସ୍ତା ମାଧ୍ୟମରେ। ବାକି ମୁଁ ଏପଟେ ଆସିଥିଲି ଖାଲି ଆପଣମାନଙ୍କୁ ରାସ୍ତାରେ ଇନଫର୍ମେସନ୍ ଦେବା ପାଇଁ। ଯଦି ଆପଣମାନେ ତାରାକୋଟ ମାର୍ଗରେ ଏଇ ତଳ ବାଟେ ଆସୁଛନ୍ତି, ତ ଆପଣମାନେ କେମିତି ଉପରକୁ ଯିବେ, ନଚେତ ଆପଣମାନେ ଅର୍ଦ୍ଧକୁଆରୀ ଦର୍ଶନ କରି ସେଇପଟେ ବି ଆସିପାରିବେ। ଦୁଇଟା ରାସ୍ତା ଅଛି, କିଛି ଅସୁବିଧା ନାହିଁ, ସବୁ ରାସ୍ତା ଆସିକି ଏଇ ଗୋଟେ ଜାଗାରେ ମିଶିଛି। ତ ଏଇପଟେ ଘୋଡ଼ା ଖଚର ଏପଟେ ଆସନ୍ତି ନାହିଁ, ସେଥିପାଇଁ ରାସ୍ତାଟା ବହୁତ ଭଲ ଅଛି। ବ୍ୟାଟେରୀ କାର୍ଡ଼ ଏଇପଟେ ଆସିଥାଏ, କାର୍ ମାଧ୍ୟମରେ ବ୍ୟାଟେରୀ କାର୍ଡ଼, କିନ୍ତୁ ଦେଖିବେ ବହୁତ ଭଲ ଫିଟନେସ୍ ଅଛି। ଗୋଟେ ବ୍ୟାଟେରୀ କାର୍ କଥା କହୁଥିଲି, ସେ ବ୍ୟାଟେରୀ କାର୍ ଆପଣମାନଙ୍କୁ ଅନଲାଇନ୍ ବୁକିଂ କରିବାକୁ ପଡ଼ିବ। ତ ଏମିତି ଗାଡ଼ି ସବୁ ଯାଇଥାଏ ବ୍ୟାଟେରୀ କାର୍, ଯେଉଁ ପଥର ଯେ ଜାଲ ମାଧ୍ୟମରେ ଦିଆଯାଇଛି, ବର୍ଷା ଦିନେ ଲ୍ୟାଣ୍ଡସ୍ଲାଇଡ଼୍ ବି ହୋଇଥାଏ, ତ ସେଇଟା ବି ସେମିତି ଯେତେବେଳେ ବର୍ଷା ହୋଇଥାଏ ଭକ୍ତମାନଙ୍କୁ ସବୁ ରୋକିଦେଇଥାନ୍ତି ଯେତେବେଳେ ଲ୍ୟାଣ୍ଡସ୍ଲାଇଡ଼୍ ହୋଇଥାଏ। ଏବେ ତ ଶୀତ ଦିନ ଅଛି, ତ ଏମିତିରେ ବି ବରଫ ପଡ଼ିନି, ଏବେ ଜାନୁଆରୀ ମାସ ହୋଇଗଲାଣି ଆସି ବରଫ ପଡ଼ିନି, ସବୁ ବର୍ଷ ବରଫ ପଡ଼ିଯାଏ, ବର୍ଷ ବରଫ ପଡ଼ିନି। ବରଫ ପଡ଼ିଥିଲେ ଏ ଯାତ୍ରା ଆହୁରି ରୋମାଞ୍ଚକର ମାତାଙ୍କ ଯାତ୍ରା ଲାଗିଥାନ୍ତା। ତ ଏମିତି ବି ଯେଉଁ ମାଇକ୍ ସବୁ ବାଜୁଛି ଯିବା ରାସ୍ତାରେ, ପୁରା ତଳୁ ଉପର ଯାକେ ଏମିତି ମାତାରାଣୀଙ୍କ ଭଜନ ଚାଲିଥାଏ, ଭକ୍ତଙ୍କୁ କଷ୍ଟ ନ ଲାଗିବା ପାଇଁ କିଛି ବି ଅସୁବିଧା ନାହିଁ ମାତାରାଣୀଙ୍କ ଦର୍ଶନ। ତ ଏଠି ବି ସେମିତି ଯିବା ରାସ୍ତାରେ ଆପଣ ଦେଖିପାରିଥିବେ, ତଳୁ ଆସିଲେ ହିଁ ରାତିରୁ 5:30ରୁ ଯାତ୍ରା ଆରମ୍ଭ କଲେ, ତ ସବୁତକ ଏମିତି ସିଲିଂ ସବୁ ଲାଗିଛି, ତ ବର୍ଷା ହେଲେ କି କ'ଣ ସ୍ନୋ ପଡ଼ିଲେ ତ ଏଗୁଡ଼ା ସବୁ କଭର୍ କରିଥାଏ, ଯାତ୍ରାରେ କୌଣସି ପ୍ରକାରର ବି କିଛି ପ୍ରକାର ବି ଅସୁବିଧା ଆପଣମାନଙ୍କୁ ସାମ୍ନା କରିବାକୁ ପଡ଼ିବ ନାହିଁ। ବହୁତ ବଢ଼ିଆ ସୁବିଧା ବୈଷ୍ଣବଦେବୀ ସାଇନ୍ ବୋର୍ଡ଼ଙ୍କ ପକ୍ଷରୁ ମାତା ବୈଷ୍ଣବଦେବୀ ଯାତ୍ରାରେ ଉପଲବ୍ଧ ଅଛି। ବୋଲ ଜେକାରା ସେରାବାଲି ମା କି ଯେ, ଆପଣମାନେ ଯଦି ତାରାକୋଟ ମାର୍ଗରେ ଆସୁଛନ୍ତି, ଯେଉଁଟା ତାରାକୋଟ ମାର୍ଗ ଆପଣମାନେ ଦେଖାଉଥିଲି, ତ ସେଇ ରୁଟ୍ରେ ଆପଣମାନଙ୍କୁ କୌଣସି ପ୍ରକାର ଦୋକାନ ବଜାର ଦେଖିବାକୁ ମିଳିବନି, ଯେହେତୁ ଏବେ ସେଠି କିଛି ହେଇନି। ଆପଣ ଯଦି ପୁରୁଣା ରୋଡ଼୍, ଏବେ ଯେଉଁଟା ଭବନକୁ ଆସିବା ପାଇଁ ଯେଉଁ ପୁରୁଣା ରୋଡ଼୍, ଏଇଟା ଉପରେ ଘୋଡ଼ା ଖଚର ଆସିଛନ୍ତି ବାଣଗଙ୍ଗା ଚେକ୍ପୋଷ୍ଟରୁ, ସେଇ ପୁରୁଣା ରୋଡ଼୍ରେ ଆପଣମାନଙ୍କୁ ବହୁତ କିଛି, ଯେମିତି ଆପଣମାନେ ଦେଖିଥିବେ, ବହୁତ କିଛି ଦୋକାନ ବଟା ଆପଣମାନଙ୍କୁ ଦେଖିବାକୁ ମିଳିଥିବ, କିଛି ବି କଷ୍ଟ ଜଣାପଡ଼ିବନି। ମାତା ଦୀଙ୍କର ଜୟ ଜୟକାର ଲଗାଇ ଗଲେ ସବୁ ସେଇ ମାତା ଭଗବତୀ ମାତା ବୈଷ୍ଣବଦେବୀଙ୍କ କୃପା, ଜୟ ମାତା ବୈଷ୍ଣବଦେବୀ କି ଜୟ, ଜୟ ମାତା ଦୀ, ବୋଲୋ ସେରାବାଲି ମା କି ଜୟ, ବୋଲୋ ସଚେ ଦରବାର କି ଜୟ। ଶ୍ରୀ ମାତା ବୈଷ୍ଣବଦେବୀ ସତ୍ୟ ଭୋଜନାଳୟ, ମାତା ବୈଷ୍ଣବଦେବୀ ସାଇନବୋର୍ଡ଼ ପକ୍ଷରୁ ଏସବୁ ଭୋଜନାଳୟରେ ଏମିତି ସବୁ ମିଳିବ, ଚାହା 8 ଟଙ୍କା, କଫି 15 ଟଙ୍କା, ଏସବୁ ଆପଣମାନେ ଦେଖିପାରିଥିବେ। ତ ଏବେ ଏଠି କିଛି ଖାଇନେବା, ତ ବରା ସାମ୍ବର ଏଇଟା 35 ଟଙ୍କା ଅଛି, ଆଉ ଚାହା ଏଇଟା 8 ଟଙ୍କା ଅଛି, ଦେଖିପାରିଥିବେ ସାଇନବୋର୍ଡ଼ ପକ୍ଷରୁ ଯେଉଁ ଏଇଟା ସବୁ ଅଛି, ତ ଟେଷ୍ଟ ଦେଖିବା କେମିତି କ'ଣ ଅଛି ସାଇନବୋର୍ଡ଼ର ଯେଉଁ ଟେଷ୍ଟ, ବହୁତ ଭଲ ଟେଷ୍ଟ ମଧ୍ୟ ଅଛି। ତ ଉପରେ ଏତେ ଶସ୍ତାରେ ସାଇନବୋର୍ଡ଼ ପକ୍ଷରୁ ଖାଇବା ମିଳିଛି, ମାନେ ସବୁ ସେଇ ମାତାରାଣୀଙ୍କ କୃପା, ଜୟ ମାତା ଦୀ। ତ ଏତେ ସମୟରେ ଯାତ୍ରା, ଭୋକ ତ ଯେମିତି ହେଲେ ଲାଗିବ, ସେମିତି ଖାଲି ପେଟରେ ତ ଯାତ୍ରା କରିହେବନି, ତ ବିନା ପିଆଜ ରସୁଣରେ ମାତା ବୈଷ୍ଣବଦେବୀଙ୍କ ସାଇନବୋର୍ଡ଼ ପକ୍ଷରୁ, ଏବଂ ସାଇନବୋର୍ଡ଼କୁ ଛାଡ଼ିଦେଲେ ବି ଅନ୍ୟ ଦୋକାନ ଗୁଡ଼ାକ ଅଛି, ଆପଣମାନେ ସେଇଠି ଖାଇପାରିବେ, କିନ୍ତୁ ସାଇନବୋର୍ଡ଼ରେ ଭଲ ପଇସା ଅନୁସାରେ ଖାଇବା ସବୁ ଭଲ ସବୁ ମିଳିଥାଏ।
पीबा पाई पानी रो मध्यम व्यवस्था अछि साइन बोर्ड पक्षर उपरे पानी बहुत ठंडा अछि पहाड़ पानी से पे ठंडा रहबो किंतु मिनरल वाटर अछि किछ भी असुविधा नै सेगरा होछि पिट्ठू हमते पिट्ठू रे सब जाई थांदी माता रानी का दर्शन पाई वही रूट रे आगु पासिया परे हिमकोटी पाखरे पड़ी जीव वैष्णोदेवी साइन बोर्ड पक्षर दोसा पॉइंट श्री माता वैष्णोदेवी साइन बोर्ड दोसा पॉइंट एटा ये दोसा पॉइंट रु ये खाइबा पई मध्य व्यवस्था अछि तो ये भी सब सेमती जेठी सेमती साइन बोर्ड पक्षर सब किछि देखा जाय थला तो सेठी केवल जोटा देखा जायला सेठी दोसा नथला तो एठी सेटा अछि दोसा सेटा तळे जोटा किसमपुरपुर मु बरा सांबर खाइथिलि तो सेटा से नथला सेतिपई एटा एठी दोसा कर देछन्ती दोसा सांबर दोसा पॉइंट व्यू सहित दोसा पॉइंट हिमकोटी परे भवन आउ 3 किलोमीटर रहिला एउटी को दर्शन के लिए जा रहे हो ना हां दादा कितना टाइम से चढ़ाई के सुबह 6 बजे से चढ़ाई 6 बजे से क्या अब हो गया टाइम हो गया 10 बज गया बोलो जयकारा सेरा वाली मां माता की जय जय माता दी जय माता दी सब आओ दर्शन के लिए जेमती बहुत श्रद्धालु माने आस्तांती माता रानी को दर्शन करिया पई ये जमती भाई मैंने थे गुजरात रु आसचंती तो बहुत बढ़िया लगे एमती किसी लोकंर हाँ हाँ हाब पचार जय माता दी तो ये पूरा उठाणी चढ़ाणी पड़ यही चढ़ाणी किसी बाट उपरको आसला देखा माता रानी को भवन तो आ गोटे किलोमीटर रहा भवन आपण मैंने जो नवेम्बर मसरू मार्च मस मध्य ट्रावेल कर तो आपण मानक गरम पोशाक आणिकी आसा पड़ो ना शीतरे आपण मान देह भी कंपी जाई पारे भवन 500 मीटर दूर रहा तो ये एवं देखा गले हरिण देख पारे तो एमती पशु पक्षी मान नजर सहित माता रानी का दर्शन बहुत रोमांचक होता है यहाँ हूँ वैष्णोदेवी साइन बोर्ड पक्षर रेड फ्रॉम दिस पॉइंट डिस्प्ले बिलो फ्रॉम द पॉइंट टू भवन टू अर्धकुआरी भाया हिमकोटी जीवापाई 14 टंका पालिकी जोटा 100 केजी रू अधिक 1750 टंका पिठू जोड़ा अच्छी से 20 केजी हेले 200 टंका और भवन टू कटरा भाया हिमकोटी मार्ग दे गले 3100 टाँग पड़ो जोटा 14 टाँग अर्ध कुआरी पूरा तल जाए गले 3100 टाँग पालिकी हेले 3900 पिठू हेले 500 पूरा तल जाए जी ये जो प्राइस गुरा मनीषर ओजन अनुसार सब अच्छी तो एमती सब रही जस्ट अल्प किसी बाट रहा माता रानी का भवन 200 मीटर आराउंड हम सेपट आसला पर यह पड़ जा चेकपोस्ट जितक सब बैटरी गाड़ी सब आसता है जोटा साइनबोर्ड पक्ष जो बैटरी गाड़ी सब चला जाए था। तो यही चेकपोस्ट पाखे यहाँ हूँ पार्वती भवन यही पार्वती भवन पाखे से बैटरी गाड़ी सब से रही है तापर ये पादचला रास्त जावाक पड़ो सहीटा हूँ माता रानी पवित्र भवन से तो यहाँ हूँ पार्वती भवन ये पार्वती भवन में रही डॉर्मेट्रिक्स मिल जा साइनबोर्ड पक्षर एवं एटी गाधेबापाई मध्य व्यवस्था अच्छी एवं लॉकर सुविधा मध्य एटी अच्छी जमती कि भवन को जीवापाई हेले कौन सी प्रकार इलेक्ट्रॉनिक सामान जोता बेल्ट कि पर्स भी अलाउ ना कैश नहीं पारे पर्स अलाउ ना तो सबुतक लॉकर जमा करके ही भवन को जीवा पड़ो नड़िया नाप 101 टाँग गोटे अच्छी गोटे 50 टाँग अच्छी तो माता रानी पाखे जो प्रसाद चढ़ी था केवल ही नड़िया जाए था मंदिर भितर को तो आपण मानक जो मंदिर एंट्री करेंगे सेत नड़िया देक जी एक्जिट कला नड़िया नहींकी आसबे गोटे 50 टाँचा 100 टाँचार एमती नड़िया अच्छी जो प्रसाद गुड़ा जो बाहर सब गुड़ा अच्छी से गुड़ा भितर को अलाउ ना तो आपड़ से गुड़ा आनी पारे ना तो ने भी सर मंदिर भवन एंट्री पाखे रखिदेवे तो साइन बोर्ड पक्षर ये जो प्रसाद अच्छी ये प्रसाद अच्छी एमती माता रानी पाखे चढ़ापी चुनरी आ सहित किसी प्रसाद आ गोटे नड़िया तो ग्राउंड फ्लोर में अलॉटमेंट ऑफ लॉकर्स फर्स्ट फ्लोर में लॉकर एरिया सेकंड फ्लोर में वॉशरूम टॉयलेट थर्ड फ्लोर में वॉशरूम टॉयलेट जेंट्स लेडीज इतनी दुई प्रकार अच्छी तो ये जमा करी
ତାପରେ ଯିବା ଦର୍ଶନ କରିକି ଆସିଲା ପରେ ସେଠି ଦେଖେଇବା ଲକର ଜମା କରିବା ପାଇଁ ସିକ୍ୟୁରିଟି ଡିପୋଜିଟ 100 ଟଙ୍କା ନେବେ ତାପରେ ଯେତେବେଳେ ଜିନିଷ ନେବ ଲକରରୁ ତ ସେଇଟା ବି ରିଫଣ୍ଡେବୁଲ ଅଛି ତ ଲକରରେ ସାମାନ ରଖିବା ପାଇଁ ପାର୍ବତୀ ଭବନରେ ଏମିତି ଗୋଟେ ବ୍ୟାଣ୍ଡ ମିଳିବ ଏମିତି ବ୍ୟାଣ୍ଡକୁ ହାତରେ ବାନ୍ଧିବାକୁ ପଡ଼ିବ ଆଉ ଗୋଟେ ଟୋକନ୍ ମିଳିବ ତ ଏଇ ନମ୍ବରରେ ଲକର ରଖିବାକୁ ହେବ ଏଇ ବ୍ୟାଣ୍ଡଟାକୁ ସମ୍ଭାଳିକି ରଖିବା ହେବ କାରଣ ଯେତେବେଳେ ଲକରରୁ ଜିନିଷ ନେବା ପାଇଁ ହେବ ଏଇ ବ୍ୟାଣ୍ଡଟା ଦେଖେଇକିରି ନେବା ପାଇଁ ହେବ ତ ଏଇଠି ବୁକିଂ ହୋଇଥାଏ ବ୍ୟାଟେରୀ କାର୍ ପର୍ ପର୍ସନ୍ ଅନୁସାରେ ଗୋଟେ ଲେଖା ବୁକିଂ ହୋଇଥାଏ ତ 236 ଟଙ୍କା ଅଛି ଗୋଟେ ସାଇଡ୍ ଯିବା ପାଇଁ ଅର୍ଦ୍ଧକୁଆରୀ ଯାକେ ହିଁ ଅଛି ବୁକିଂ ସେବା ଏଇଟା ରୋପେ ପାଇଁ ଯିବା ପାଇଁ ଯେଉଁ ଭୈରବନାଥଙ୍କ ଯିବା ପାଇଁ ରୋପେ ସେବା ଯଦି ଆପଣମାନେ ଅନଲାଇନ୍ ଟିକେଟ୍ କରିଥିବେ ତ ଏଇପଟେ ଡାଇରେକ୍ଟଲି ଏଣ୍ଟ୍ରି ହୋଇଯିବ ଯଦି ଅଫଲାଇନ୍ ଟିକେଟ୍ କରିଛନ୍ତି ଛିଡ଼ା ହୋଇକି ଏମିତିକା ଲାଇନ୍ରେ ଅଫଲାଇନ୍ ଟିକେଟ୍ କରିବାକୁ ପଡ଼ିବ ତ ମାତାରାଣୀଙ୍କ ଭବନ ଯିବାକୁ ଗୁମ୍ଫା ଯିବାକୁ ଏଇ ରାସ୍ତାଟା ଅଛି ଏଇଟା ଯେଉଁ ନୂଆ ଇନୋଗ୍ରେସନ୍ ହୋଇଛି ସ୍କାଇ ୱାଲ୍ ତ ଏଇ ମାଧ୍ୟମରେ ଏବେ ମାତାରାଣୀଙ୍କ ଗୁମ୍ଫାକୁ ଏଣ୍ଟ୍ରି ଚାଲିଛି ଭିତରକୁ ତ ସେମିତି କ୍ୟାମେରା ବଗେରା କିଛି ଆଲାଉ ନାହିଁ ତ ସ୍କାଇ ୱାଲ୍ରେ ଯିବା ପାଇଁ ଏଇ ରୋଡ଼ଟା ରହିଛି ମାତା ବୈଷ୍ଣବ ଦେବୀଙ୍କ ଦର୍ଶନ କରି ମୁଁ ଆସିଯାଇଛି ବହୁତ ବଢ଼ିଆ ଭାବରେ ଦର୍ଶନ ହେଲା ତ ଦର୍ଶନ ଯେମିତି ଏଇ ସ୍କାଇ ୱାଲ୍ ଦେଖାଉଥିଲି ଏଇ ସ୍କାଇ ୱାଲ୍ ବାଟରେ ତ ଯେଉଁଟାକି ଏଇପଟରେ ଯାଇକି ସେମିତି ପୁରା ଯାଇକି ଭବନ ହେଉଛି ସେଇଟା ତ ଏଠି କୌଣସି ପ୍ରକାର ବଡ଼ ମନ୍ଦିର ନାହିଁ ଭବନ ଭିତରେ ପ୍ରାଚୀନ ଗୁମ୍ଫାରେ ମାତାରାଣୀଙ୍କର ପିଣ୍ଡି ବିରାଜମାନ ଅଛି ତ ଏଇ ଯେଉଁ ସ୍କାଇ ୱାଲ୍ଟା ଦେଖାଉଥିଲି ଏଇ ସ୍କାଇ ୱାଲ୍ଟା ଏବେ ଇନୋଗ୍ରେସନ୍ ହୋଇଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ତ ଜାଣିନେବା ମାତାରାଣୀଙ୍କ ଯେଉଁ ଗୁମ୍ଫା ଭିତରେ ମାତା ବୈଷ୍ଣବ କେମିତି କ'ଣ ବିରାଜମାନ ଅଛନ୍ତି ଏବଂ ତାଙ୍କର ରହସ୍ୟ ବିଷୟରେ ମାତାରାଣୀଙ୍କର ଯେଉଁ ପିଣ୍ଡି ଅଛି 3ଟି ପିଣ୍ଡି ସେଇ ପିଣ୍ଡି 3ଟି ପିଣ୍ଡି ଅଲଗା ଅଲଗା ପିଣ୍ଡି କିନ୍ତୁ ଗୋଟାଏ ନାମରେ ଜଣାଯାଏ ମାତା ବୈଷ୍ଣବଦେବୀଙ୍କ ନାମରେ ଯେମିତି ପ୍ରଥମ ପିଣ୍ଡିଟା ହେଉଛନ୍ତି ମାଆ କାଳୀ ଏବଂ ଦ୍ୱିତୀୟଟି ହେଉଛନ୍ତି ମାଆ ଲକ୍ଷ୍ମୀ ଏବଂ ତୃତୀୟଟି ମାଆ ସରସ୍ୱତୀ ତ 3ଟି ପିଣ୍ଡିକୁ ମିଶାଇ ମାତା ବୈଷ୍ଣବଦେବୀଙ୍କ ନାମରେ ଜଣାଯାଏ ଅଥବା ମା ଭଗବତୀଙ୍କ ରୂପରେ ଦର୍ଶନ ତ ଆପଣମାନେ ବି ବୈଷ୍ଣବଦେବୀ ଆସିଲେ ମାତାରାଣୀଙ୍କର ଏମିତି ଭବ୍ୟ ଦର୍ଶନ କରି ଆପଣମାନଙ୍କୁ ବହୁତ ଖୁସି ଲାଗିବ ଯେହେତୁ ତ୍ରେତୟା ଯୁଗର ମାତାରାଣୀ ଏଠି ବିରାଜମାନ ଅଛନ୍ତି ମାତା ବୈଷ୍ଣବଦେବୀ ତ୍ରେତୟା ଯୁଗର ଗୋଟେ କଥା ଅନୁସାରେ ଭଗବାନ ଶ୍ରୀରାମଙ୍କୁ ବିବାହ କରିବା ପାଇଁ ମାତାରାଣୀ ଏହି ଜାମ୍ମୁରେ ଥିବା ତ୍ରିକୁଟା ପର୍ବତର ଏହି ଗୁମ୍ଫାରେ 3ଟି ପିଣ୍ଡିରେ ବିରାଜମାନ ଅଛନ୍ତି ତ ଯେମିତିକି ପୌରାଣିକ କଥା ଅନୁସାରେ କୁହାଯାଏ କଳିଯୁଗରେ ଯେତେବେଳେ ଭଗବାନ କଳ୍କି ଅବତାର ନେଇକି ଆସିବେ ସେତେବେଳେ ମାତାରାଣୀ ଏଠି ପ୍ରକଟ ହେବେ ଏବଂ ତାଙ୍କର ମନସ୍କାମନା ପୂରଣ କରିବା ପାଇଁ ଏଠି ପ୍ରଭୁ ଶ୍ରୀରାମଙ୍କୁ ବିବାହ କରିବେ କଳ୍କି ଅବତାରେ ଭଗବାନ ବିଷ୍ଣୁଙ୍କୁ ତ ଏମିତି ଥିଲା କିଛି ପୌରାଣିକ କଥା ମାତା ବୈଷ୍ଣବଦେବୀଙ୍କ ବିଷୟରେ ତ ମାତାରାଣୀ ସମସ୍ତଙ୍କର ମଙ୍ଗଳ କରନ୍ତୁ ମାତାରାଣୀଙ୍କ ପାଖରେ ଏତିକି ପ୍ରାର୍ଥନା ମାତାରାଣୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ କି ତାଙ୍କ ଡାକରା ଯୋଗୁଁ ମୁଁ ଆଜି ଏହି ସ୍ଥାନରେ ମଧ୍ୟ ପହଞ୍ଚି ପାରିଛି ମାତାରାଣୀଙ୍କ ଡାକରା ନ ଆସିଲେ କେହି ବି ଆସିପାରନ୍ତି ନାହିଁ ତ ବୋଲୋ ଜେକାରେ ସେରାବାଲି ମା କି ଜେ ତ ଭବନରୁ ଏଇଟା ରହିଛି କିଛି ନଜାରା ଦେଖିପାରିଥିବେ କେତେ ବଢ଼ିଆ ଭ୍ୟୁ ତ ସେଇଟା ହେଉଛି ଦୁର୍ଗା ଭବନ ସେଇଠି ସବୁ ବାଥିଂ ପଏଣ୍ଟ ଅଛି ଦୁର୍ଗା ଭବନ ପାଖରେ ଏବଂ ସେଇଠି ATM ମଧ୍ୟ ଅଛି ଜାମ୍ମୁ କାଶ୍ମୀର ବ୍ୟାଙ୍କର ATM ବାଥିଂ ପଏଣ୍ଟରେ ସେଇଠି ସ୍ନାନ କରି ମଧ୍ୟ ଦର୍ଶନ କରିବାକୁ ଯାଇଛନ୍ତି ତ ଆପଣମାନେ ଯଦି ସ୍ନାନ କରିବାକୁ ଚାହୁଁଛନ୍ତି ତ କରିପାରିବେ ସେଇପଟରୁ ଏଇଟା ଭୈରବନାଥ ଯିବା ପାଇଁ ରାସ୍ତା ଭୈରବନାଥ ଯିବା ରାସ୍ତାରେ ଏଠି ସବୁ ଫୁଡ଼ କାଉଣ୍ଟର ଅଛି ଆମେ ଭୁବନ ସରିଲା ପରେ ଆସି 12:10 ହୋଇଗଲାଣି ତ ଭବନ ପାଖରେ ଭୈରବ ବାବା ଯିବା ରାସ୍ତାରେ ସାଇନବୋର୍ଡ଼ ପକ୍ଷରୁ ଏମିତି ସବୁ ଶକ୍ତି ଭୋଜନାଳୟରେ ଖାଇବାକୁ ମିଳିଯିବ ଆପଣଙ୍କ ଇଚ୍ଛା ଆପଣ ଯାହା ବି ଖାଇପାରିବେ ଏଇଟା ସବୁ ତା'ର ପ୍ରାଇସ୍ ରହିଛି ମୁଁ ଆଣିଛି ରାଜମା ଭାତକୁ ରାଜମା ତ ଯେମିତି ବି ହଉ ଖାଇବା କଥା ଖାଇକି ତ ପୁଣି ଯିବା ଭୈରବନାଥଙ୍କ ଦର୍ଶନ କରିବା ପାଇଁ ପୁରୀ ଆଉ ଛୋଲେ ବି ମିଳିଯିବ ମାତା ବୈଷ୍ଣବଦେବୀଙ୍କ ଦର୍ଶନ ପରେ ମାନାଯାଏ ଯଦି ଭୈରବନାଥଙ୍କ ଦର୍ଶନ ନ କରନ୍ତି ତ ମାତା ବୈଷ୍ଣବଦେବୀଙ୍କ ଦର୍ଶନ ଅଧୁରା ହିଁ ରହିଥାଏ ଭୈରବଘାଟି ମନ୍ଦିର 2 କିଲୋମିଟର ସେପଟରୁ ଆସିଲା ପରେ ଦେଖିବା କେତେ ଉଠାଣି ଚଢ଼ାଣି ଅଛି ତ ବହୁତ ପିକ୍ ହାଇଟ୍ ଉଠାଣି ଚଢ଼ାଣି ଏଇଠି ଆଉ 500 ମିଟର ଦୂରରେ ରହିଲା ଭୈରବନାଥଙ୍କ ମନ୍ଦିର ଭୈରବନାଥଙ୍କ ପାଖରେ ପ୍ରସାଦ ଲଗାଇବା ପାଇଁ ଏଠି ଭନିତ ପ୍ରସାଦ କାଉଣ୍ଟର ମଧ୍ୟ ଅଛି ଏଇଠି ପ୍ରସାଦ ନେଇ ହେବ ଯାହାର ପ୍ରାଇସ୍ ରହିଛି 50 ଏବଂ 20
ଫାଇନାଲି ଆସି ଭୈରବନାଥ ମନ୍ଦିର ପାଖରେ ପହଞ୍ଚିଗଲି। ଯେମିତିକି ଭୈରବନାଥ ମନ୍ଦିର ଭିତରେ ଫଟୋଗ୍ରାଫି ଭିଡ଼ିଓଗ୍ରାଫି ଆଲାଉ ନାହିଁ, ତୁ ଯିବା ପ୍ରଥମେ ଦର୍ଶନ କରିନେବା। ଭୈରବନାଥ ପାଖରେ ଲଙ୍ଗର ସୁବିଧା ମଧ୍ୟ ଚାଲିଥାଏ, ତ ଲଙ୍ଗର ଟାଇମିଂ ଯେମିତି ଅଛି 7:00 to 3:00, ତାପରେ 4:00 to 12:00 ଯାଇଁକେ ଲଙ୍ଗର। ଯେମିତି ଭୈରବନାଥ ପାଖରେ ନିଃଶୁଳ୍କ ଭୋଜନର ବ୍ୟବସ୍ଥା ଥାଏ, ସେଇଟା ହିଁ ହେଉଛି। ଏମିତି ଲାଇନ୍ ଅଛି, ଲାଇନ୍ରେ ବୁଲିକି ସେଇଠି ହେଉଛି ଭୈରବନାଥଙ୍କ ମନ୍ଦିର, ତ ସେଇଠି ଯାଇ ଦର୍ଶନ କରିକି ଆସିବା। ତ ଭୈରବନାଥଙ୍କ ଦର୍ଶନ ସରିଲା ସେଇଠି ଦେଖିପାରୁଥିବେ, ସେଇଠି ଯେଉଁ ବନା ହେଇଛି ସେଇଟା ହେଉଛି ହେଲିପ୍ୟାଡ଼ ସର୍ଭିସ୍, ଯେଉଁଟା ହେଲିକପ୍ଟରର ପ୍ରାଇସ୍ ରହିଛି 2200 ଟଙ୍କା ରହିଛି ହେଲିକପ୍ଟରର ପ୍ରାଇସ୍। ତ ଆପଣମାନେ ଚାହିଁଲେ କି ହେଲିକପ୍ଟର ଆସିପାରିବେ, ଯେଉଁମାନେ ଆସିପାରୁନାହାନ୍ତି ସେମାନଙ୍କ ପାଇଁ ହେଲିକପ୍ଟର ସବୁଠୁ ସମୟ ଅଭାବ ଯାହା ପାଇଁ ସେମାନେ ଆସିପାରିବେ। ତ ସେଇଠି ହେଲିକପ୍ଟର ରୁଟ୍ରେ ଆସିଲେ ମଧ୍ୟ ବୈଷ୍ଣୋଦେବୀଙ୍କ ଦର୍ଶନ କରିବା ପାଇଁ ସେପଟରୁ ପୁଣି 2 କିଲୋମିଟର ଚାଲିକି ଆସିବାକୁ ପଡ଼ିବ ଭବନ ଯାକେ, ନହେଲେ ଆପଣମାନେ ପିଠୁ ପାଲିକିରେ ଆସିକି ବି ଭବନର ଦର୍ଶନ କରିପାରିବେ। ତ ଏଇଟା ହେଉଛି ସେଇ ଭ୍ୟୁ ପଏଣ୍ଟ, ତ ଦେଖିପାରୁଥିବେ ଏଠି ଭିଡ଼ କେଉଁ ରକମର ଅଛି, ଯେହେତୁ ଗୋଟେ ଫେମସ୍ ଏଇଟା ଭୈରବନାଥ ଦର୍ଶନ ପରେ ମାତା ବୈଷ୍ଣୋଦେବୀଙ୍କ ଭବନର ଭ୍ୟୁ। ଏଇ ଯେଉଁ ଟପ୍ ଭ୍ୟୁ ଉପରୁ ମାତା ରାଣୀଙ୍କ ଭବନ, ମାତା ବୈଷ୍ଣୋଦେବୀଙ୍କ ଭବନ ହେଉଛି ସେଇଟା, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମାତା ରାଣୀଙ୍କ ଭବନ। ଜୟ ମାତା ଦି। ଏମିତି କିଛି ଥିଲା ଭ୍ୟୁ ଭୈରବନାଥଙ୍କ ମନ୍ଦିର ଉପରୁ ମାତା ରାଣୀଙ୍କ ଭବନର ଦୃଶ୍ୟ। ତ ମାତା ରାଣୀଙ୍କ ଭବନ ସହିତ ଭୈରବନାଥଙ୍କ ଦର୍ଶନ ବି ବହୁତ ଭଲ ହେଲା, ତା ସହିତ ଅର୍ଦ୍ଧକୁଆରରେ ତ ଲାଇନ୍ ଲାଗିଥିଲା, ତ ସେଇଟା ଦେଖିବା। ଆଉ ଚରଣ ପାଦୁକା ବି ଆସିଲା ବେଳେ ସ୍କିପ୍ କରି ଆସିଥିଲି, ଚରଣ ପାଦୁକାରେ ବି ମାତା ରାଣୀଙ୍କ କିଛି ପୌରାଣିକ କଥା ବି ଅଛି। ତ ରିଟର୍ନ ଯିବା ରାସ୍ତା ତ କୌଣସି ଅସୁବିଧା ନାହିଁ, କାରଣ ଏମିତି ସବୁ ଢଲାଣ ରାସ୍ତା ପଡ଼ିବ, ପୁରା ଗଡ଼ାଣିଆ ରାସ୍ତା। ତ ଯାତ୍ରା ଆରମ୍ଭ କରିଥିଲି 5:00 ଯାତ୍ରା ପର୍ଚି କାଟିକିରି ବାଡ଼ଗଙ୍ଗା ଗେଟ୍ ମାଧ୍ୟମରେ ଏଣ୍ଟ୍ରି କରିଥିଲି। ତ ଟୋଟାଲ୍ ସେଇଟା ଏଣ୍ଟ୍ରିକୁ ନେଇ ଏମିତି ଚଢ଼ିବା ଯାଇକି ଅର୍ଦ୍ଧକୁଆରୀ ଦର୍ଶନ ହେଇକି ମାତାରାଣୀଙ୍କ ଭବନ ସହିତ ଆଉ ଯେଉଁଟା ଆମର ରହିଲା ଭୈରବନାଥଙ୍କର ମନ୍ଦିର, ତ ଟୋଟାଲ୍ ସେତିକି ଦର୍ଶନ କରିବା ପାଇଁ ମୋତେ 2 ଯାଏଁକେ ସମୟ ଲାଗିଲା। ତ ସକାଳୁ ଆସିବାର ଏଇଟା ହିଁ ଫାଇଦା ଥିଲା, 5:00 to 5:00 ଆସିଲେ ତ ଦିନେ ହେଇଯିବ। ଆସିଲା ବେଳେ ଏମିତି ସିଡ଼ିର ପ୍ରୟୋଗ କରିପାରିବେ, ତ ଏଇଟା ଧ୍ୟାନ ରଖିଥିବେ ଚଢ଼ିଲା ବେଳେ ଯେତେବେଳେ ଯାତ୍ରା ଆରମ୍ଭ କରିଛନ୍ତି ବୈଷ୍ଣୋଦେବୀଙ୍କ, ତ ଚଢ଼ିଲା ବେଳେ କେବେ ବି ସିଡ଼ିର ୟୁଜ୍ କରିବେନି, କାରଣ ବହୁତ ଥକାଣ ଆସିଯାଇଥାଏ। ଆସିଲା ବେଳେ ସିଡ଼ିରେ ୟୁଜ୍ କରିବେ, ବହୁତ ଜଲ୍ଦି ପହଞ୍ଚିଯିବେ ତଳେ। ଆସିଲା ରାସ୍ତାରେ ମାତାଜୀଙ୍କ ତରଫରୁ ଗୋଟେ ସେଉ ପ୍ରସାଦ ରୂପରେ ମିଳିଗଲା। ତ ଏଇପଟରେ ରହିଛି ହେଲିପ୍ୟାଡ଼ ଯେଉଁ ଯିବାକୁ ରାସ୍ତା 700 ମିଟର, ଆଉ କଟ୍ରା ଭବନ ହେଉଛି ମାତାଙ୍କର 3 କିଲୋମିଟର, ତ ସେଇଟା ହେଉଛି ହେଲିପ୍ୟାଡ଼। ତ ସେଉଠୁ ଏମିତି ବୁଲିକି ଆସିକିରି ଏପଟରେ ସେପଟରେ ଭବନକୁ ଯିବା ହେବ। ଯଦି ଖର୍ଚ୍ଚ କଥା କହିବା ମାତା ବୈଷ୍ଣୋଦେବୀ ଯାତ୍ରାରେ କେତେ କ'ଣ ଖର୍ଚ୍ଚ ହେଉଛି, ତ ଟ୍ରେନ୍ ଖର୍ଚ୍ଚ ହେଉ ଫ୍ଲାଇଟ୍ ଖର୍ଚ୍ଚ ହେଉ ଆପଣ ଯେଉଁ ମାଧ୍ୟମରେ ଆସୁଛନ୍ତି ସେଇ ଖର୍ଚ୍ଚକୁ ଛାଡ଼ିଦେଲେ, ଆପଣମାନଙ୍କର ଯଦି ଆପଣମାନେ ସେମ୍ ଡେରେ ଆସିକି ଯାତ୍ରା କରିଛନ୍ତି ଯାତ୍ରା କରିପାରିବେ। ରାସ୍ତାରେ ବହୁତ କିଛି ବନାଯାଇଛି ଫ୍ରେଶ୍ ହେବା ପାଇଁ, ଗାଧେଇବା ପାଇଁ ଏବଂ ଯାତ୍ରା କରିବା ପାଇଁ ଆପଣ କରିପାରୁଥିବେ। ସେମିତିରେ ହୋଟେଲ୍ ନେବା କିଛି ଆବଶ୍ୟକ ନାହିଁ, କିନ୍ତୁ ଆପଣ ଯଦି ହୋଟେଲ୍ ନେଉଛନ୍ତି 500 ରୁମ୍ ମିଳିଯିବ, ଏମିତି ସ୍ଟାର୍ଟ ହୋଇଥାଏ ରୁମ୍, ନହେଲେ ହୋଟେଲ୍ରେ ବି ସେମିତି 2 ଘଣ୍ଟା ପାଇଁ ବି 150 ଟଙ୍କା ନେଇକି ଗାଧେଇବା ପାଇଁ ଆଲାଉ କରିଦିଅନ୍ତି। ତ ମୋର ତ 1000 ଟଙ୍କା ହୋଟେଲ୍ ଯାଇଥିଲା, ତ ଯେହେତୁ ଏବେ ସିଜିନ୍ ଅଛି ସେଥିପାଇଁ 1000 ଟଙ୍କା ନେଇଥିଲା, କାରଣ ଶୀତଦିନେ ଏଇ ଜାନୁଆରୀ ମାସରେ ଟିକିଏ ଅଧିକା ରେଟ୍ ହୋଇଥାଏ। ଆଉ ଯଦି ଖାଇବା କଥା କହିବା ସାଇନ୍ବୋର୍ଡ଼ ପକ୍ଷରୁ ଯେଉଁ ସବୁ ଫୁଡ଼୍ ଆଭେଲେବୁଲ୍ ଥାଏ, ତ ଯେମିତିକି ମୁଁ ଆପଣମାନଙ୍କୁ ଦେଖାଇଛି, ତ ଆପଣମାନେ ସେଇଗୁଡ଼ା ଖାଉଛନ୍ତି, ତ ଆପଣମାନଙ୍କ ଖର୍ଚ୍ଚ ବହୁତ କମ୍ ହୋଇଯିବ। 45 ଟଙ୍କାରେ ପେଟ ଭରା ଖାଇବା ମିଳୁଛି, 40 ଟଙ୍କାରେ ବି ମିଳୁଛି, ତା ସହିତ ଆଉ କ'ଣ ଦରକାର ଥାଏ। ତ ନଚେତ ଆପଣମାନେ ଯଦି ପ୍ରାଇଭେଟ୍ ହୋଟେଲ୍ସ ଗୁଡ଼ାରେ ଖାଉଛନ୍ତି, ତ ଆପଣମାନେ ଥାଳି ଯେମିତି ନର୍ମାଲ୍ ଥାଳି ରହିଥାଏ 90, 100, 120, 150 ଏମିତି ସବୁ ଥାଏ, ଆପଣଙ୍କ ମୁତାବିକ ଆପଣ ଖାଇପାରିବେ। ପାଦଚଲା ରାସ୍ତାରେ କୌଣସି ବି ଖର୍ଚ୍ଚ ହୋଇନଥାଏ, ଆଉ ହେଲିପ୍ୟାଡ଼ ଆଉ ଘୋଡ଼ା ଆଉ ପିଠୁ ପାଲିକିରେ ଯଦି ଆପଣମାନେ ଯିବେ ତା ଖର୍ଚ୍ଚ ଅଲଗା। ତ ଏମିତି ଆପ୍ରୋକ୍ସିମେଟଲି ଦେଖିଲେ ଯଦି ମୋର ଏଠି ବୈଷ୍ଣୋଦେବୀ ଯଦି ହୋଟେଲ୍ ନ ନେଇଥାନ୍ତି ତାହେଲେ ସବୁକିଛି ମିଶେଇକି ମୋର 500 ଟଙ୍କା ହିଁ ଖର୍ଚ୍ଚ ଆସିଥାନ୍ତା। ଯେହେତୁ ହୋଟେଲ୍ ନେଇକରି 2 ଦିନ ପାଇଁ, ତ 2000 ଟଙ୍କା ସେଠି ଲାଗିଲା, ଯେଉଁ ସାଇନ୍ବୋର୍ଡ଼ ଖାଇବା ଯେଉଁ ସବୁ ମୁଁ ଦେଖାଇଛି ସବୁ ମିଶେଇକି 500 ଟଙ୍କା ଭିତରେ ହିଁ ଟୋଟାଲ୍ 12 ଘଣ୍ଟା ଯାତ୍ରା ଭିତରେ ମୋର ଏତିକି ହିଁ ଖର୍ଚ୍ଚ ଆସିଛି 2500 ଭିତରେ ଟ୍ରେନ୍ ଖର୍ଚ୍ଚକୁ ମୋର ଛାଡ଼ିକିରି। ତ ଏମିତି ଥିଲା କିଛି ଖର୍ଚ୍ଚ ବିଷୟରେ ଇନଫର୍ମେସନ୍, ବାକି ଆପଣମାନଙ୍କୁ ଆଗକୁ ଦେଖିବାକୁ ମିଳିବ ଚରଣ ପାଦୁକା
एवं अर्धकुआरी जदि टिके खोली जाइथबा आम नंबर जो अछि से जो काउंटर जदि खोली जाइथबा आम सीरियल आस्तो से त अर्धकुआरी दर्शन हबो आपण माने देखिबे जते कम संभव हे परबो जो ब्याग आंतरी बड़ बड़ ब्याग आनंतुनी तले जदि आपण माने होटल भी न नउछंती त लॉकर सुविधा भी अछि तले सब लॉकर रखि परिबे 24 घंटा को 50 टंका 30 टंका रे एंती सब लॉकर मिलथाय आपण माने से लॉकर रूम रे सब रखि करबि आराम से आसी की दर्शन करके जाएगी पुणी से सामान लेके रिटर्न करके जाई परबे तो अर्धकुआरी जेमती की आमे टिकट करथलु 696 रे थला तो एबे देखु थु जिनिस 600 ग्रुप नंबर 600 माने आउ केते समय लागिवो सेटा आपण माने भाबी पारतबे आमे जाई की भवनु दर्शन करी 6-7 घंटा रे रिटर्न भी आसीलो तथापि अछि एठी एबे वेटिंग लिस्ट 600 तो एठी पई नंबर आसी नै गोटाई नंबर रे जो रहिछि से जो नंबर सब ग्रुप नंबर गोटाई ग्रुप रे 50 जन लोक अर्धकुआरी कि जाइथें दर्शन पई सेति पई एते टाइम लागुछि जेति जदि अर्धकुआरी आपण मानको दर्शन करिवार अछि तो एठी दुई गोटे रु दुई दिन आपण मानको रहिबाको पड़िबो तो अर्धकुआरी रे रहिबा बे मध्ये डॉर्मेट्रिक्स अछि तो ट्रैवल करी करी थकी गले भी शीत दिन रे किछ एनर्जी ड्रिंक पीबा दरकार जेमती गोटे मोर फेवरेट ड्रिंक होची रेडबुल तो अर्धकुआरी पाखरु गोटे सब रूम आइली रेडबुल तो शीत हेले भी रेडबुल पीबारे मजा बहुत किछ अलग एनर्जी किछ मिलि जइबो बहुत भल लागिबो अति मोर फेवरेट ड्रिंक सेति पई बहुत ट्रैवल टाइम रे मैं प्रेफर करे यात्रा आरंभ रु एटा दर्शन करबा कथा प्रथम दर्शन मंदिर श्री चरण पादुका माताकर एटा प्रथम पाद पड़ीथला एठी चरण पादुकार पौराणिक कथा एटा कि जेतबळे माताराणी को भैरवनाथ पीछा करथले सेतबळे माताराणी एई जगारु माताराणी पछु को अनेकी भैरवनाथ को देखिथले पछुरु भैरवनाथ आसुचंती कि नाही सेति पई मातांकर पाद चिन्ह एठी पड़ी जाइथला तो पाद चिन्ह रो चिन्ह पड़ी थिबारु एही जगार नाम सेति पई चरण पादुका रखा जाइछि तो जय माता दी जय मां वैष्णो देवी तो सबुतक दर्शन सरला वैष्णोदेवी यात्रा भी कम्प्लीट हो गला टोटल 12 घंटा लगला टोटल जीवा आसवा दर्शन करने तो ये आर एफ आई डी कार्ड को ये जमा करने पड़ो।